ଖରା ଦିନ ପାଣି ଆଣିବା କଥା ଏତିକି ବାଳ ପାଣି ଅଛି ପାଣି ପାଉନି ପାଟି। ଆରେ ବା କେତେ ବଡ଼ ଚଷମାଟେ ପିନ୍ଧିଛୁ ରେ। ଆରେ ହଗ ପଇସା ଦବୁ ବହୁତ ଆଣିବୁ ଛୋଟଟା କାହିଁକି ଆଣିବୁ କାଇଁ ମୋର ଦେଖିଲୁ ମୋର କଣ ଛୋଟିଆ କାଲି ପାଇଁ ସବୁ ପ୍ରସ୍ତୁତ ତ ଆମର ସମୁ ବାହାଘର କାଲି ପାଇଁ କାଲି ଅଛି କଳା ଚୁଟି ମାନେ ମୁଁ ମୋର କଳା ପ୍ୟାଣ୍ଟ ସାର୍ଟ ପିନ୍ଧିବି ମୋ ମାଇକେ ନାଗୁ କଳା ଲୁଗା ପିନ୍ଧିବି ଠିକ ତୋର ଟିକେ ଚୁଟି ଖଇରା ହେଇଗଲାଣି ତୁ ଟିକେ ଖଇରା ଲୁଗା ସାର୍ଟ ପିନ୍ଧିବୁ ତୋ ମାଇକେ ନା ବି ଖଇରା ଲୁଗା ସାର୍ଟ ପିନ୍ଧିବି ଠିକ ଆଉ ତମର ଟିକେ ଧଳା ହେଇଗଲା। ଆରେ ଆମେ ଘଇତା ଆମେ ଏବେ କଣ ନଙ୍ଗଳା ହେଇକିରି ଯିବୁ ଚନ୍ଦା ମୁଣ୍ଡ ବୋଲି ଟିକେ ଇଜ୍ଜତ ନାହିଁ ବାହାଘର।